ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ଆପଣମାନେ କୋଭିଡ଼ ଟୀକା ନିଶ୍ଚୟ ନେଇଥିବେ। ସେହି କୋଭିଡ଼ ଟୀକାଟି ଆପଣଙ୍କ ଶରୀରରେ କାମ କରୁଛି କି ନାହିଁ, ଆପଣମାନେ କେମିତି ଜାଣିବେ? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ଭାଇରସ ପୁରା ଭାରତ ଦେଶର ଅଣ୍ଟା ଭାଙ୍ଗି ଦେଇଛି। ଏହି ମହାମାରୀ ପାଇଁ ସମସ୍ତଙ୍କୁ ବହୁତ ଅସୁବିଧା ହେଉଛି ଆଉ ଏହି କାରଣ ପାଇଁ ଲୋକଙ୍କ ପାଖରେ ଏବେ ଖାଇବା ପାଇଁ ମଧ୍ୟ ଟଙ୍କା ନାହିଁ। କେତେକ ଲୋକ ନିଜ କାମ ଛାଡ଼ି ଗାଁରେ ଚାଷ କଲେଣି, ଯାହାଦ୍ୱାରା ତାଙ୍କୁ ଖାଇବା ପାଇଁ ଦୁଇ ସମୟ ମିଳିଯାଉ ବୋଲି। ତେବେ କ'ଣ ଆପଣ ଏହା ଜାଣିଛନ୍ତି ଯେ କରୋନା ପାଇଁ ଟୀକା ଗୋଟେ ମାସ ହେଲାଣି ଦିଆଯାଉଛି, କିନ୍ତୁ ଏହି ଟୀକା ଆପଣଙ୍କ ଶରୀର ଉପରେ ସଠିକ୍ ଭାବରେ କାମ କରୁଛି କି ନାହିଁ, କ'ଣ ଆପଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ କିଛି ଲକ୍ଷଣ ବିଷୟରେ ଡିଟେଲ୍ସ ସହ ଜାଣିବା। ଆମେରିକାର ଚିଫ୍ ମେଡିକାଲ ଆଡଭାଇଜର ଡକ୍ଟର ଏନ୍ଥନି ଫାଉଚି କହିବା ଅନୁଯାୟୀ, ଯଦି ଭ୍ୟାକ୍ସିନ୍ ଦ୍ୱିତୀୟ ଡୋଜ୍ ନେଲା ପରେ ଆପଣଙ୍କୁ ହାଲକା ଶରୀର ଦରଜ ଆଉ ଥଣ୍ଡା ଲାଗୁଛି, ତେବେ ଏହା ଆପଣଙ୍କ ଶରୀରରେ ବହୁତ ଭଲ କାମ କରୁଛି। ତେବେ ଏହାର ଅର୍ଥ ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ବଢ଼ୁଛି ଆଉ ଆପଣ ନୂଆ ଭାଇରସ ସହ ଲଢ଼ିବା ପାଇଁ ରେଡ଼ି ହେଉଛନ୍ତି। ଏହି ଭ୍ୟାକ୍ସିନ୍ ଦ୍ୱାରା ଆପଣଙ୍କ ଶରୀରକୁ ଇମ୍ୟୁନ୍ ସିଷ୍ଟମ କୋଭିଡ-19 ସ୍ପାଇକ୍ ପ୍ରୋଟିନ୍ ନାମକ ଭାଇରାଲ ପ୍ରୋଟିନ୍କୁ ଆମ ଶରୀର ଚିହ୍ନିଥାଏ ଆଉ ଏହା ସହ ଲଢ଼ିବା ପାଇଁ ଆମ ଶରୀର ଆଣ୍ଟିବଡି ମଧ୍ୟ ତିଆରି କରିଥାଏ, ଯାହା ଆମକୁ କରୋନା ଠାରୁ ଲଢ଼ିବା ପାଇଁ ସାହାଯ୍ୟ କରିଥାଏ। ଯେତେବେଳେ ଭ୍ୟାକ୍ସିନ୍ ଦିଆଯାଇଥାଏ, ତେବେ ଏହାର କିଛି ସାଇଡ୍ ଇଫେକ୍ଟ ମଧ୍ୟ ଦେଖାଯାଇଥାଏ। ତେବେ ଭ୍ୟାକ୍ସିନ୍ ନେଇଥିବା କାନ୍ଧ ଦରଜ ହେବା, ଥକା ଲାଗିବା, ଜ୍ୱର ଆସିବା, ମୁଣ୍ଡ ବିନ୍ଧା, ବାନ୍ତି ଇତ୍ୟାଦି ଲକ୍ଷଣ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କୁ ମଧ୍ୟ ଏହିଭଳି ଲକ୍ଷଣ ଦେଖାଯାଉଛି, ତେବେ ଚିନ୍ତା କରନ୍ତୁ ନାହିଁ। ଏହିସବୁ ଲକ୍ଷଣ ଦେଖାଯିବାର ଅର୍ଥ ଆପଣଙ୍କ ଶରୀରରେ ଭ୍ୟାକ୍ସିନ୍ ଭଲ ଭାବରେ କାମ କରୁଛି। ଭ୍ୟାକ୍ସିନ୍ ନେଲା ପରେ ଯେତେ ପାରୁଛନ୍ତି ତରଳ ପଦାର୍ଥ ସେବନ କରନ୍ତୁ। ଯଦି ଭ୍ୟାକ୍ସିନ୍ ନେଇଥିବା ଜାଗା ଫୁଲି ଯାଇଛି, ତେବେ ଆଇସ୍ ଦ୍ୱାରା ସେକ ଦେଇ ଦିଅନ୍ତୁ। କୁହାଯାଉଛି ଯେ ଭାରତର ସ୍ୱଦେଶୀ କୋଭାକ୍ସିନ୍ କରୋନାର 617 ଭ୍ୟାରିଏଣ୍ଟ ବିରୁଦ୍ଧରେ କାରଗର ଅଟେ। ତେବେ କୋଭାକ୍ସିନ୍ ଦୁନିଆର ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଢ଼ିଆ ଭ୍ୟାକ୍ସିନ୍ ଅଟେ। ଏହି କଥାକୁ ନିଜେ ଆମେରିକାର ଚିଫ୍ ମେଡିକାଲ ଆଡଭାଇଜର ଡକ୍ଟର ଏନ୍ଥନି ମାନିଛନ୍ତି ଆଉ ସ୍ୱୀକାର ମଧ୍ୟ କରିଛନ୍ତି।